ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋ ନାଁ ହେଲା ମହେଶ ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଦେବ ବ୍ଲଗ୍କୁ। ତ ଯେହେତୁ ଆପଣମାନେ ସାଙ୍ଗ ଜାଣିଥିବେ କି ଓଡ଼ିଶା ବହୁତ ଫେମସ୍ ତାର ଦୁର୍ଗା ପୂଜା ପାଇଁ ଏବଂ ଆପଣ ଦେଖି ବି ଥିବେ, ଏବେ ଓଡ଼ିଶାରେ ଯେଉଁ ଦୁର୍ଗା ପୂଜାଟି ହେଇଛି, ବହୁତ ହି ଧୁମଧାମରେ ସେଲିବ୍ରେସନ୍ ହେଇଛି। ବଟ୍ କେବଳ ଦୁର୍ଗା ପୂଜା ହିଁ ନୁହେଁ, ଓଡ଼ିଶା ଫେମସ୍ ତାର ଲକ୍ଷ୍ମୀ ପୂଜା ପାଇଁ। ଏବଂ ଓଡ଼ିଶାରେ କହିବାକୁ ଗଲେ ଆମର ଯେଉଁ ଅଛି ଢେଙ୍କାନାଳ, ଢେଙ୍କାନାଳଟି ବହୁତ ଫେମସ୍ ତାର ଲକ୍ଷ୍ମୀ ପୂଜା ପାଇଁ। ଆପଣ ଦେଖିଥିବେ, ବହୁତ ହି ଧୁମଧାମରେ ସେମାନେ ସେଲିବ୍ରେଟ୍ କରନ୍ତି। ବଟ୍ ତାହାଠୁ ବି ଅଧିକ ଆମେ କହିବୁ କି ଏବେ ବାଲିଚନ୍ଦ୍ରପୁର ବି ମଧ୍ୟ କିଛି କମ୍ ନୁହଁ। ବାଲିଚନ୍ଦ୍ରପୁରରେ ବି ମଧ୍ୟ ବହୁତ ହି ଧୁମଧାମରେ ସେଲିବ୍ରେସନ୍ ହୁଏ ଲକ୍ଷ୍ମୀ ପୂଜାଟି, ଯେଉଁଟାକି ମୋ ଗାଁ। ତ ଠିକ୍ ଅଛି, ଆଜି ଆମେ ଆପଣଙ୍କୁ ଦେଖେଇବୁ ଆମ ବାଲିଚନ୍ଦ୍ରପୁରରେ କେତେ ଭଲ ଭାବରେ ସେଲିବ୍ରେସନ୍ ହୁଏ। ଏଟା ଆପଣ କହିବେନି କି ଭାଇ, ଆମେ କମ୍ପାରିଜନ୍ କରୁଛୁ କି ବାଲିଚନ୍ଦ୍ରପୁରର ଆଉ ଢେଙ୍କାନାଳର। ବଟ୍ ବାଲିଚନ୍ଦ୍ରପୁରରେ ବହୁତ ହି ଭଲ ଭାବେ ସେଲିବ୍ରେସନ୍ ହୁଏ। ସବୁ ଜାଗାରେ ଆମର ଓଡ଼ିଶାରେ ଦେଖିଥିବେ, ବହୁତ ହି ଭଲ ଭାବେ ଲକ୍ଷ୍ମୀ ପୂଜା ସେଲିବ୍ରେସନ୍ ହୁଏ। ବଟ୍ ବାଲିଚନ୍ଦ୍ରପୁରରେ କେମିତି ସେଲିବ୍ରେସନ୍ ହୁଏ, ଆଜି ଆମେ ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ତ ଏବେ ଟିକେ ରାତି ହେଇଯାଉ, ରାତିରେ ବହୁତ ଭଲ ଲାଇଟିଂ ବଗେରା ଥିବ। ସେଇ ଟାଇମ୍ରେ ଆପଣଙ୍କୁ ଦେଖିଲେ ବହୁତ ଟିକେ ଭଲ ଆସିବ, ମାନେ ମଜା ଲାଗିବ। ତ ଠିକ୍ ଅଛି, ଆଉ ଟିକେ ସମୟ ରାତି ହେଇଯାଉ, ତାପରେ ଆମେ ଯିବା। ତ ଫାଇନାଲି ଭାଇମାନେ, ରାତି ହେଇସାରିଛି। ଏବେ ଆମେ ଗ୍ଲୋଭ୍ସ ବଗେରା ଟିକେ ପିନ୍ଧି ଦେଇକି ଟିକେ ଆମର ମାର୍କେଟଟା ବୁଲିଯିବା। ତ ଷ୍ଟାର୍ଟିଂ କରିବା, ଆମର ଆଗରେ ଅଛି ପତରାଜପୁର। ତ ଫାଷ୍ଟ ପତରାଜପୁର ବୁଲିବା, ତାପରେ ବୁଲିବା ବାଲିଚନ୍ଦ୍ରପୁର। ଚାଲ। ଆରେ, ଷ୍ଟାର୍ଟଟା କଣ ହେଇଗଲା? ଚାଲ। ଏ ବର୍ଷ ଆମ ପତରାଜପୁରରେ ମା ଲକ୍ଷ୍ମୀଙ୍କର ଦୁଇଟି ମୂର୍ତ୍ତି ହୋଇଛି ଆଉ ଦୁଇଟି ଜାଗାରେ ନିଜ ନିଜ ଷ୍ଟାଇଲରେ ସଜାଯାଇଛି। ଗୋଟେ ଜାଗାରେ ମାଆକୁ ଶାନ୍ତ ଓ ସୁନ୍ଦର ରୂପରେ ଦେଖିପାରିବେ, ଯାହାକି ମନକୁ ଶାନ୍ତି ଦେଉଥିବ, ଆଉ ଅନ୍ୟ ଜାଗାରେ ଆଲୋକ ଓ ଫୁଲ, ଡିଜେ ସାଉଣ୍ଡ ସହିତ ସମସ୍ତେ ଆସି ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ଫଟୋ ମଧ୍ୟ ନେଉଥିଲେ। ଆଉ ଯେତେବେଳେ ଆପଣ ବାଲିଚନ୍ଦ୍ରପୁରକୁ ଯିବେ, ସେଠି ଉତ୍ସବଟି ଆଉ ଏକ ନେକ୍ସଟ ଷ୍ଟେପ୍ ଆଗକୁ। ସେଠି ଛଅଟି ଜାଗାରେ ଭିନ୍ନ ଭିନ୍ନ ହାଟରେ ଭିନ୍ନ ଭିନ୍ନ ମୂର୍ତ୍ତିଟି ହୋଇଛି। ଫାଷ୍ଟ ଆମେ ରାଇଟ୍ ସାଇଡ଼୍ଟା କଭର୍ କରିଦେବା। ଲାଇଟିଂ ବଗେରା ଆହୁରି ଲାଗିବ ଗେଟ୍ରେ। Let's go. ମା ଲକ୍ଷ୍ମୀଙ୍କର ଆକ୍ଚୁଆଲି ଛଅଟି ମୂର୍ତ୍ତି ହୋଇଛି ବାଲିଚନ୍ଦ୍ରପୁରରେ ଆଉ ପ୍ରତ୍ୟେକ ହାଟରେ ନିଜର ରୁଚି ଓ ପରମ୍ପରା ଅଛି। କେଉଁଠି ଡିଜେ ସାଉଣ୍ଡ ସହିତ ଲାଇଟ୍ ଶୋ, ଆଉ କେଉଁଠି ପାଲା ନାଟକ, ତା ସହିତ ଭକ୍ତି ଗୀତ ଚାଲିଛି। ଏବଂ କେବଳ ଏତିକି ହିଁ ନୁହଁ, ବାଲିଚନ୍ଦ୍ରପୁର ତିନୋଟି ହାଟରେ ମହାଦେବ ଓ ମା ପାର୍ବତୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାପିତ ହୋଇଛି। ସେଠି ଯାଇଥିଲେ ଭକ୍ତି ଓ ଉତ୍ସବଟି ଦୁଇଟିର ମିଶ୍ରଣ ଦେଖିପାରିବେ। ମା ଲକ୍ଷ୍ମୀ ହେଲେ ସମୃଦ୍ଧି ଓ ଶାନ୍ତିର ଦେବୀ। ତାଙ୍କ ଚରଣ ଯେଉଁଠି ପଡ଼େ, ସେଠି ଆସେ ସଫଳତା ଓ ଆନନ୍ଦ। ଗାଁର ପ୍ରତ୍ୟେକ ଘରେ ଦୀପ ଜାଳି ତାଙ୍କୁ ଆହ୍ୱାନ କରାଯାଏ, ଯାହାଫଳରେ ଆଶା ଓ ଭକ୍ତି ମିଶି ଏକ ପବିତ୍ର ପରିବେଶ ସୃଷ୍ଟି କରେ। ତ ଫାଇନାଲି ଭାଇ, ଆମେ ଆସି ସାରିଛୁ ମୀନା ବଜାର, ବାଲଚନ୍ଦ୍ରପୁରର ସରସ୍ୱତୀ ବଜାରରେ। ତ ଦେଖିପାରୁଥିବେ, ତ ଏଇଠି ଆପଣଙ୍କୁ ସବୁ ଦେଖିବାକୁ ମିଳିବ 30 ଟଙ୍କା, 10 ଟଙ୍କା, ଏମିତି ସବୁ ହରେକ ମାଲ। ଏବଂ ଏପଟେ ଆପଣଙ୍କୁ ଜୁଏଲାରୀ ବି ମଧ୍ୟ ଦେଖିବାକୁ ମିଳିଯିବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ଟିକେ ବଡ଼ ଆକାରରେ ଆକ୍ଚୁଆଲି ପଡ଼ିଛି। କେବେ ବି ଏତେ ବଡ଼ ପଡ଼େ ନା। ଫାର୍ଷ୍ଟ ଟାଇମ୍ ପାଇଁ ମୀନା ବଜାରଟା ଟିକେ ବଡ଼ ପଡ଼ିଛି। ତ ଦେଖିପାରୁଥିବେ ଆପଣ। ଏବଂ ହଁ, ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ୟାଟୁ ବି ହେଇଛି। ଦେଖିପାରୁଥିବେ, ଲୋକ ଟାଟୁ ମଧ୍ୟ ଦେଉଛନ୍ତି। ଆଉ ବିଳମ୍ବ କାହିଁକି? ଆଉ ଆଗରେ ଆପଣ ଦେଖିବାକୁ ମିଳିବ କି ଦୋଳି ବଗେରା ବି ହେଇଛି। ଆଉ ଯିବା। ତ ଭାଇ, ମୁଁ ଯେଉଁ କହୁଥିଲି 5 ଟଙ୍କିଆ ହରେକ ମାଲ, ସେଇ ଦୋକାନଟି ମିଳି ସାରିଛି। ଏଇ ଦେଖନ୍ତୁ, ଏଇଟା ହେଲା 5 ଟଙ୍କିଆ ହରେକ ମାଲ। ଆଉ 5 ଟଙ୍କାରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ମିଳିଯାଉଛି। ମଗ, ଆପଣଙ୍କର କ୍ଲିପ୍ ବଗେରା, ପାନିଆ, ଏଗୁଡ଼ା ସବୁ 5 ଟଙ୍କା। ଏ 5 ଟଙ୍କାର ମାନେ ଜିନିଷ ମିଳୁଛି ଆଜିକାଲି, ମାନେ ବିଶ୍ୱାସ କରିହେଉନି। ଏପଟେ ଆପଣଙ୍କୁ 150 ଟଙ୍କାରେ ଜୋତା ବଗେରା ମିଳିଯିବ। ତ ଏମିତି କିଛି ଅଛି, ବହୁତ ସାରା ଦୋକାନ ପଡ଼ିଛି। ତତେ 5 ଟଙ୍କିଆ, 5 ଟଙ୍କିଆ ହରେକ ମାଲ ଦେଖି କ'ଣ ଲାଗୁଛି? ଭଲ ଲାଗୁନି। କ'ଣ? ଆଉ ଏପଟେ ଏଠି ବ୍ୟାଗ୍ ଦୋକାନ ବି ଦେଖିପାରୁଥିବେ। ବ୍ୟାଗ୍ର ମୂଲ୍ୟ ହରେକ ମାଲ 200, ଏପଟଟା 300। ବଢ଼ିଆ। ଆଉ ଏପଟେ ଆପଣଙ୍କୁ ଆଇସ୍କ୍ରିମ୍ ଦୋକାନ, ଖାଇବା ପାଇଁ ସବୁ ମିଳିଯିବ। ବାକି ଇଏ ରହିଲା ଗୁପଚୁପ୍ ଦୋକାନ। ଆଉ ଏଠି ଛୁଆମାନଙ୍କର ଖେଳିବା ପାଇଁ ଏଇଠି ଆପଣଙ୍କୁ ମିଳିଯିବ କିଛି ଦୋଳି ବଗେରା। କାଲି ଆକ୍ଚୁଆଲି ଏଇଠି ଆଉ ଗୋଟେ ଦୋଳିଟେ ଥିଲା, ଯେଉଁଟାକି ଆଜି ନାହିଁ। କାଲି ଥିଲା, ତାହେଲେ ଆଜି କରିବା ମାନେ ଆଜି ଆଜି ଗାୟବ ହେଇଗଲା। ଆଉ ଯିବା ଆଗକୁ। ପୂଜା ସମୟରେ ପ୍ରତିଟି ହାଟରେ ମୀନା ବଜାର ଲାଗେ, ଯେଉଁଠି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ମାନ ପର୍ଯ୍ୟନ୍ତ ସମସ୍ତେ ବୁଲିବାକୁ ଆସନ୍ତି। ଏଠି ଆପଣ ଖେଳଣା, ବେଲୁନ, ଗହଣା ଓ ଲାଇଟ୍ ସହ ଛୋଟ ଛୋଟ ଖାଦ୍ୟ ସାମାନ ଯେପରିକି ଚାଟ୍, ଗୋଲାପଜାମୁନ, ଆଳୁଚପ, ମିଠା ସବୁକିଛି ଏଠାରେ ବହୁତ ଶସ୍ତାରେ ମିଳିଥାଏ। ଏ ବର୍ଷ ସବୁଠୁ ବଡ଼ ମୀନା ବଜାରଟି ସରସ୍ୱତୀ ବଜାର ନିକଟରେ ହୋଇଥିଲା। ସେଠି ରାତିରେ ଲାଇଟ୍ ଓ ଭିଡ଼ ଦେଖିଲେ ଲାଗିଥିଲା ଯେପରି ଏକ ଛୋଟ ମେଳା ଚାଲିଛି। ଲଙ୍କା ଚପ, ଦହିବରା। ଦହିବରାଟା ମିଳୁନି ଆଉ, ଦହିବରା ମିଳିବା କଥା। ଏ ବାକି ଏଇ କୋଳି, ସାଲା ଖଟା, ଆଳୁ ଚପ, ଲଙ୍କା ଚପ ସବୁ ମିଳୁଛି। ତୁ କ'ଣ ନେବୁ? କ'ଣ? ଆମକୁ ଗୋଟେ ଟ୍ରିଟ୍ ଦଉନୁ କିଛି? ଆରେ ତୁ ଦବୁ ନା? ଏଗୁଡ଼ା କ'ଣ କହିବୁ କହନି, ଗୋଟେ ଟ୍ରିଟ୍ ଦଉନୁ ନା ଆମକୁ? ଦେଖେ, ଆମେ ବୁଲିବାକୁ ଆଇଛୁ, ତାକୁ ବୁଲଉଛୁ ମେଳାଟା, ସେଗୁଡ଼ା କିଛି ଟ୍ରିଟ୍ ଫିଟ୍ ଦବା କଥା କି ନାହିଁ? ଆରେ ଗାଡ଼ିରେ ବୁଲିକି ଦେଇକି ଆଇଲୁ ନା ନାଇଁ? ଏ ଗାଡ଼ିରେ ଆମେ ଯୋଉ ପେଟ୍ରୋଲ ଖର୍ଚ୍ଚ ହେଲା ନା। ଫାଇନାଲି ଆମେ ଆସିଥିଲୁ ବୁଲିବାଲିକି ଏବେ ହାପି ଭାଇଙ୍କ ଦୋକାନକୁ ପଳେଇ ଆସିଛୁ, ଆମ ଏଠିକାର ସବୁଠୁ ଭଲ ଆଉ ସବୁଠୁ ବଡ଼ କ୍ୟାଫେଟି। ଆଉ ଆମ ଭାଇମାନେ ଖାଉଛନ୍ତି ପେଟିସ୍, ମୁଁ ଖାଉଛି ପେଷ୍ଟ୍ରି। ପେଟିସ୍ଟା କେମିତି ଟେଷ୍ଟ ଲାଗୁଛି? ଭଲ ଟେଷ୍ଟ ଅଛି ଭାଇ। ମୁଁ ମୋର ଲାଷ୍ଟ ପେଷ୍ଟ୍ରି କେବେ ଖାଇଥିଲି ଜାଣିଛୁ ନା? ଆମ +2 ଟାଇମ୍ରେ। ପେଷ୍ଟ୍ରି? ପେଟିସ୍ ବି। ପେଟିସ୍। ଆବେ ସେଠି ବଢ଼ିଆ କରନ୍ତି। ଚିକେନ୍ ପେଟିସ୍ ଦିଅନ୍ତି 20 ଟଙ୍କାରେ, ସେଟା ହେଟା ନାହିଁ, ମସ୍ତ କରନ୍ତି। ଆଉ ତୋର ଏକ୍ସପିରିଏନ୍ସ କେମିତି ଅଛି ପେଟିସ୍ ଖାଇକି? ପେଟିସ୍ ବଢ଼ିଆ। ପେଟିସ୍ ବଢ଼ିଆ, ସିଏ ପୁଣି କେମିତି? ଆବେ ଛାଡ଼, ତମର ଟେଷ୍ଟ କେମିତି ଭାଇ ଥାଉ ମୁଁ ଜାଣିନି। ମୁଁ ମୋର ତ ଭାଇ ମୁଁ ପେଷ୍ଟ୍ରିଟା ଖାଇକି ଯାଉଛି। ପେଷ୍ଟ୍ରିଟା ବଢ଼ିଆ ଅଛି, ବଟର ସ୍କଚ୍ଟା ମସ୍ତ ଅଛି। ଖାଇବ କି ତମେ? ଖାଇବ କି? ଦେବିନି, ନେ ନେ ନେ, ଖାଉନୁ, ବଢ଼ିଆ ଲାଗିବ ବେ ଟେଷ୍ଟଟା। ଆଇଫୋନ୍ ଫଟା। ଏଠି ଆମର ଟିକେ ଆଇଫୋନ୍ ଆଉ ଆଣ୍ଡ୍ରଏଡ଼୍ ବିଷୟରେ କଥା ଚାଲିଛି। ଡିବେଟ୍ରେ ଯିବ ତମେ ସବୁ। ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ସହିତ ଆମେ ସମସ୍ତେ ଏହି ପରମ୍ପରାକୁ ଆଗକୁ ନେଇଯିବାକୁ ଆଶା କରୁଛୁ। ଏହା ହେଲା ଆମ ଗାଁର ଲକ୍ଷ୍ମୀ ପୂଜା ଉତ୍ସବ, ଭକ୍ତି, ଆନନ୍ଦ ଓ ଏକଗ୍ରତାର ପର୍ବ।